ନମସ୍କାର ଆପଣମାନଙ୍କୁ ମୋ ଚ୍ୟାନେଲକୁ ସ୍ୱାଗତମ। ଆସନ୍ତୁ ଆଜି ଆମେ ସୁନ୍ଦର ଏବଂ ଟେଷ୍ଟି ମସଲା ମାଛ ଭଜା ବନେଇବା। ଚାଲନ୍ତୁ ତା ପାଇଁ ପ୍ରଥମେ ଆମେ କିଛି ମାଛକୁ ଭଲ ଭାବେ ପରିଷ୍କାର କରି ଧୋଇ ନେବା। ତାପରେ ସେଥିରେ ଗୋଟେ ଚାମଚ ଲୁଣ ଏବଂ ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇ ମାଛକୁ ଭଲ ଭାବରେ ଗୋଳେଇ ରଖିଦେବା। ତାପରେ ଗ୍ୟାସରେ ଗୋଟେ କଢ଼େଇ ବସିବା, ସେଥିରେ କିଛି ତେଲ ଦେବା ଏବଂ ତେଲକୁ ଭଲ ଭାବରେ ଗରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଦେଖନ୍ତୁ ତେଲ ଭଲ ଭାବରେ ଗରମ ହୋଇଗଲାଣି। ସେଥିରେ ଆମେ ଗୋଟେ ପରେ ଗୋଟେ ମାଛକୁ ପକାଇବା। ଗୋଟେ ସାଇଡ୍ ଲାଲ ହେବା ପର୍ଯ୍ୟନ୍ତ ସେମିତି ତାକୁ ଭାଜିବା। ଏବେ ମାଛକୁ ଆମେ ଓଲଟାଇ ଦେବା। ଦେଖନ୍ତୁ ମାଛଟି କେତେ ସୁନ୍ଦର ଭାବେ ଲାଲ ହୋଇଯାଇଛି। ତାପରେ ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରି ଆଣିବା। ଏବେ ସେମ୍ ତେଲରେ ଆମେ କିଛି କଟା ପିଆଜ ପକାଇବା। ମୁଁ ଏଇଠି 2ଟି ପିଆଜ ନେଇଛି ଏବଂ ପିଆଜ ହାଲକା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ତାକୁ ଭାଜିବା। ଏବେ ଦେଖନ୍ତୁ ପିଆଜ କେମିତି ହାଲକା ଭାଜିଛି। ତାପରେ ସେଥିରେ ଆମେ ଯେଉଁ ଅଦା ରସୁଣର ପେଷ୍ଟ ବନେଇଥିଲେ ସେଥିରେ ପକାଇବା ଏବଂ ମସଲାକୁ ଭଲ ଭାବରେ ଆମେ କଷିବା। ଏବେ 2 ମିନିଟ୍ ମସଲାକୁ କଷିବା ପରେ ସେଥିରେ ଆମେ ଅଧା ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ, ଗୋଟେ ଚାମଚ ଲଙ୍କା ଗୁଣ୍ଡ ଏବଂ ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ ଏବଂ କିଛି କସ୍ତୁରୀ ମେଥି ଏବଂ ଗୋଟେ ଚାମଚ କରି ପାଉଡ଼ର ଦେଇ ତାକୁ ପୁଣି ଥରେ ମସଲାକୁ କଷିବା। ଯଦି ଆଜିର ମୋର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ତେବେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଥରେ ଏମିତି ମୋ ପ୍ରୋସେସ୍ରେ ମାଛ ମସଲା ଭଜା ବନାନ୍ତୁ, ଦେଖିବେ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିବ। ଏବେ ଦେଖନ୍ତୁ ମସଲା ଭଲ ଭାବରେ କଷି ହୋଇଗଲାନି, ସେଥିରେ ତେଲ ବାହାରିଲାନି। ତାପରେ ଆମେ ଗୋଟେ ବଡ଼ କଟା ଟମାଟୋ ସେଥିରେ ପକାଇବା। ମୁଁ ଟମାଟୋ ଟିକେ ଅଧିକ ପକାଇଛି, କାହିଁକିନା ଟମାଟୋ ଅଧିକ ପକାଇଲେ ତରକାରୀଟି ଟିକେ ଖଟା ଲାଗିବ ଏବଂ ଖାଇବା ପାଇଁ ମଧ୍ୟ ଟିକେ ଭଲ ଲାଗିବ। ଏବେ ସେଥିରେ ଅଧା କପ୍ ପାଣି ଦେବା ଏବଂ ଟମାଟୋକୁ ସିଝିବା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ ମସଲାଟି କେତେ ସୁନ୍ଦର ଦେଖାଯାଉଛି ଏବଂ ଭଲ ଭାବରେ ଟମାଟୋ ମଧ୍ୟ ସିଝିଯାଇଛି। ତାପରେ ସେଥିରେ ଗୋଟେ ଚାମଚ ଗରମ ମସଲା ଗୁଣ୍ଡ ପକାଇବା ଏବଂ ଭାଜି ରଖିଥିବା ମାଛକୁ ସେଥିରେ ପକାଇବା। ଏଥିରେ ଆମେ ଆଉ ପାଣି ଦେବା ନାହିଁ ଏବଂ ମାଛ ପକାଇ ସାରିଲା ପରେ ମସଲା ସହ ମାଛକୁ ଭଲ ଭାବରେ ଆମେ ଗୋଳେଇ ଦେବା, ଯେମିତିକି ମାଛ ଭିତରକୁ ମସଲା ଗୁଡ଼ିକ ଭଲ ଭାବରେ ପଶିଯିବ। ଏମିତି କଣ୍ଟିନ୍ୟୁ ଆମେ 2ରୁ 3 ମିନିଟ୍ ମସଲା ଏବଂ ମାଛକୁ ଗୋଳେଇ ଚାଲିବା। ଏହି ସମୟରେ ଗ୍ୟାସର ଫ୍ଲେମ୍କୁ ଆମେ ଲୋରେ ରଖିବା। ଦେଖୁଛନ୍ତି ନା ତରକାରୀଟି କେତେ ସୁନ୍ଦର ଦେଖାଯାଉଛି। ଏବେ ଆମର ମାଛ ତରକାରୀ ରେଡ଼ି। ତାକୁ ଗୋଟେ ପ୍ଲେଟକୁ ଆମେ ବାହାର କରି ଆଣିବା। ତରକାରୀଟି ଏମିତି ଶୁଖିଲା ରହିବ, ସେଥିରେ ପାଣି ଦେବେ ନାହିଁ। ଏବେ ତାକୁ ଗୋଟେ ପ୍ଲେଟକୁ ବାହାର କରି ଆଣିବା ଏବଂ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ ଏବଂ ଘରେ ଏମିତି ଥରେ ବନାନ୍ତୁ। ଥ୍ୟାଙ୍କ ୟୁ।